ଏଥର ଡିଜେ ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ ପ୍ରଥମ ଥର ପାଇଁ ସଦସ୍ୟଙ୍କୁ ଶପଥପାଠ କରାଇବ କମିଶନରେଟ୍ ପୋଲିସ ମୁତୟନ ହେବେ ମହିଳା ପୋଲିସ ସିସିଟିଭିରେ ଛାଉଣି ହେବ ମଣ୍ଡପ ଖୁସି ଓ ଉତ୍ସାହ ନେଇ ପୁଣି ଫେରିଛି ମହାପାର୍ବଣ ଦୁର୍ଗାପୂଜା ଆଜିଠୁ ଆରମ୍ଭ ହୋଇଛି ମାଙ୍କ ଷୋଳ ପୂଜା ଭୁବନେଶ୍ୱରରେ ଏଥର ଲୋକେ ଦେଖିବେ 171 ମୃଣ୍ମୟୀ ମୂର୍ତ୍ତି ପୂର୍ବ ବର୍ଷ ଭଳି ଧୁମଧାମରେ କିପରି ଦଶହରା ପାଳନ ହେବ ତାହାକୁ ନେଇ ଅଣ୍ଟା ଭିଡ଼ିଛି ପ୍ରଶାସନ ଟ୍ରାଫିକ୍ ଲ ଆଣ୍ଡ ଅର୍ଡର ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ ସେହିପରି ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ଅନେକ ପୂଜା କମିଟି କହିଛନ୍ତି ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ଡିଜେ ବାରଣ କରାଯାଇଛି ଅବକାରୀ ବିଭାଗକୁ ଚୋରା ମଦ କାରବାର ରୋକିବାକୁ ସମନ୍ୱୟ ବୈଠକରେ ମତ ପ୍ରକାଶ ପାଇଛି ପୂଜାକୁ ଡିଜେ ମୁକ୍ତ ମଦମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରିପାରିବା ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ ଯେ ସବୁ ମଣ୍ଡପରେ ଗୋଟେ ପ୍ଲେଜ୍ ବା ଶପଥ ପାଠ ଆମେ ପ୍ରିଣ୍ଟ କରିକି ଦେବୁ ସେମାନେ ପୂଜା କମିଟି ତରଫରୁ ସବୁ ମଣ୍ଡପରେ ସେଟାକୁ ଲଗେଇବେ ଯେ ସେମାନେ କୌଣସି ପ୍ରକାର ମଦ ବା ମାଦକ ଦ୍ରବ୍ୟ ଏଇ ପୂଜା ବେଳେ ସେବନ କରିବେ ନାହିଁ ଆସନ୍ତା ପୂଜାକୁ ବହୁତ ଭଲ ଭାବରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳିତ କରିବେ ରାଜଧାନୀବାସୀ ଏବଂ ବାହାରୁ ଆସୁଥିବା ଲୋକମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିବେ ଏବଂ ପୂଜାକୁ ପେଣ୍ଡାଲ ଦର୍ଶନ କରିବେ ସେସବୁ ବିଷୟରେ ଆଲୋଚନା ହୋଇଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସିନିୟର ସିଟିଜେନ୍ ଆଉ ବିକଳାଙ୍ଗ ଲୋକକୁ ମଣ୍ଡପଗୁଡ଼ିକୁ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ସୁବିଧା କରାଇବା ଶାନ୍ତି ଶୃଙ୍ଖଳା ଆମେ ରଖିବା ମଦ କେହି ପିଇବେନି ପୂଜା ମଣ୍ଡପ ଏବଂ ଭସାଣି ପାଖାପାଖି କେହି ପିଇବେନି ନିବେଦନ ସମସ୍ତଙ୍କୁ କରୁଛେ ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା କରିବା ବିଏମ୍ସି ପକ୍ଷରୁ ଡ୍ରେନେଜ୍ ସମସ୍ୟାର ସମାଧାନ ରାସ୍ତାଘାଟ ମରାମତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ 3,35,00,000 ଅନୁଦାନ ଦିଆଯାଇଛି ସେହିପରି ବିଦ୍ୟୁତ୍ ପାଇଁ ସିଙ୍ଗିଲ୍ ମିଟର ବ୍ୟବସ୍ଥା ଭ୍ରାମ୍ୟମାଣ ଟଏଲେଟ୍ ବ୍ୟବସ୍ଥା ଓ ଅଗ୍ନିଶମ ପାନୀୟ ଜଳ ଖୋଳା ହୋଇଥିବା ରାସ୍ତାଘାଟ ନିର୍ମାଣ ଗଛକଟା ଆଦି ପ୍ରସଙ୍ଗରେ ବିଭିନ୍ନ ବିଭାଗର ସହଯୋଗ ଲୋଡ଼ିଥିଲେ ପୂଜା କମିଟି ସଦସ୍ୟ ସହରରେ ହେଉଥିବା ପୂଜା ଓ ଭସାଣି ପାଇଁ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା ଦ୍ୱାରା ଲାଇସେନ୍ସ ପାଇବାରେ କୌଣସି ଅସୁବିଧା ହେବ ନାହିଁ ବୈଠକରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମେୟର ଭୁବନେଶ୍ୱରର 3 ବିଧାୟକ ଅଗ୍ନିଶମ ୱାଟକୋ ଟାଟା ପାୱାର ଓ ଟ୍ରାଫିକ୍ର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ ସାନିଟେସନ ୱାଇଜ୍ ଆମେ ସମସ୍ତେ ମଧ୍ୟ ଯାହା କରିବା କଥା ଯେମିତିକି ପ୍ରତ୍ୟେକ ଦିନ ଯେଉଁ ବଡ଼ ପୂଜା ପଣ୍ଡାଲ ସବୁ ରହିଛି ତା'ର 2 ଅଳିଆ ଉଠାଇବା ସହିତ କେମିତି ସେଇଟା ପ୍ଲାଷ୍ଟିକ ମୁକ୍ତ ରହିବ ଏବଂ ସେଠି ଆବର୍ଜନା କିଛି ପଡ଼ିବନି ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ ଆଉ ଆମେ ଚେଷ୍ଟା କରୁଛୁ ମାଆଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ବହୁତ ଭଲରେ ପୂଜା ହେବ ଆମେମାନେ ଆମ ମାନେ ଆମ ପାରୁ ପର୍ଯ୍ୟନ୍ତ ଆମର ଭଲେଣ୍ଟିୟର ଲଗେଇ ଆମେ ଚେଷ୍ଟା କରିଛୁ ଆମେ ଭଲେଣ୍ଟିୟର ଦେବୁ ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରିଛି କହିଛନ୍ତି ଯେ ଆମେ କରିବୁ ବୋଲି ଆଉ ଆମେ ତାକୁ ଯେମିତି ଭଲ ହବ ତା କରିବାକୁ ଚେଷ୍ଟା କରୁଛୁ ପାର୍ବଣ ବେଳେ ଆକ୍ଟିଭ ହୋଇପାରନ୍ତି ଲୁଟେରା ରାଜଧାନୀରେ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଏବେଠୁ ଭୁବନେଶ୍ୱର ପୋଲିସ ସଜାଗ ଥିବା କହିଛନ୍ତି କମିଶନର ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି